ଜୀବନ କାହାଣୀ ସବୁ ତ ସତ, ସୁଖ ଦୁଃଖ କେତେ ରଙ୍ଗ। ଜୀବନ କାହାଣୀ ସବୁ ତ ସତ, ସୁଖ ଦୁଃଖ କେତେ ରଙ୍ଗ। ସେଇ କାହାଣୀ ଆଜି କରୁଛି ଏଠି ଆଳାପ ଅନ୍ତରଙ୍ଗ, ଆଳାପ ଅନ୍ତରଙ୍ଗ, ଆଳାପ ଅନ୍ତରଙ୍ଗ। ବମ୍ବେ ହେଉଛି ଗୋଟେ ମାୟାନଗରୀ, କିନ୍ତୁ ଯିଏ ଥରେ ଏ ବମ୍ବେ ମାୟାନଗରୀ ଭିତରେ ପଶି ଯାଇଛି, ସେ ମାୟାନଗରୀରୁ କେବେ ହେଲେ ବାହାରି ପାରେନି। ସେ ମାୟାନଗରୀରେ ପହଞ୍ଚିବା ପୂର୍ବରୁ ଆପଣ ଥିଲେ ଓଡ଼ିଶାରେ, ଗଞ୍ଜାମ ଜିଲ୍ଲାର ଗୋଟେ ଛୋଟ ଗାଁରେ, ପୁରୁଷୋତ୍ତମପୁର ବ୍ଲକ ପାଖରେ ଅର୍କପୁର ବୋଲି ଗୋଟେ ଛୋଟ ଗାଁଟି ଅଛି, ସେଇଠି ମୋର ଜନ୍ମ। ପ୍ରଥମ ପାହାଚ ଲକ୍ଷ୍ୟ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲା ପରେ, ଆହ୍ୱାନକୁ ଗ୍ରହଣ କଲା ପରେ କୋଉଠି ସେ ପାହାଚ ଥିଲା? ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ହିସାବରେ। ଏତେ ବଡ଼ ପରମ୍ପରା ସଂସ୍କୃତିର ରାଜ୍ୟ ଆମର, କିନ୍ତୁ ସେତେବେଳେ ଆପଣ ଲାଗିଲା ଯେ ପଛରେ ବୋଧେ ମାନେ ରହିଯାଇଛନ୍ତି ଆମ ଓଡ଼ିଆ ମାନେ। ଜନ୍ମ ହେବାର 12 ବର୍ଷ ପରେ ମୋର ବାପା ଚାଲିଗଲେ। ବାପା ଚାଲିଗଲା ପରେ ମୁଁ ଭାବିଲି ମୋର ଯେମିତିକି ମୁଣ୍ଡ ଉପରୁ ଛାତଟି ମୋର ଖସି ପଡ଼ିଲା। ତାପରେ ଭାବିଲି ଆଉ ଏଥର ନିଜକୁ କିଛି ଏଷ୍ଟାବ୍ଲିଶ କରିବାକୁ ପଡ଼ିବ। ତାପର ଷ୍ଟେପ୍? ତାପର ଷ୍ଟେପ୍ରେ ସେଠି ହେଲା ପରେ ପୁଣି ମୁଁ କ୍ଲବ୍ ପୁଣି ଚେଞ୍ଜ କଲି। ତ ସେମାନେ କହିଲେ ଓଡ଼ିଆ ମାନେ କ'ଣ, ଓଡ଼ିଶାଟା କ'ଣ? ଗୋଟେ 12 ବର୍ଷର ଛୋଟ ପିଲା ସ୍ୱପ୍ନ ଦେଖି ତାକୁ ସାକାର କରିବା ପାଇଁ ଦୃଢ଼ତାର ସହିତ ବମ୍ବେ ନଗରରେ ପହଞ୍ଚିଲା। ଏ ମାୟାନଗରୀରେ ପ୍ରବେଶ କରିବାଟା କଷ୍ଟ ମଧ୍ୟ, ସହଜ ମଧ୍ୟ। ଦର୍ଶକ ବନ୍ଧୁ ନମସ୍କାର। ଆମର ଏହି କାର୍ଯ୍ୟକ୍ରମ ଆଳାପ ଅନ୍ତରଙ୍ଗ, ଆପଣ ଜାଣନ୍ତି ଜୀବନ କାହାଣୀର ଅନ୍ତରଙ୍ଗ ଆଳାପ, ତାକୁ ନେଇ ଆମେ ସାମ୍ନାରେ ଥୋଉଛୁ ଆପଣଙ୍କର ଆଳାପ ଅନ୍ତରଙ୍ଗ। ଏଥିରେ ବିଭିନ୍ନ ବ୍ୟକ୍ତିତ୍ୱ ଯେଉଁମାନେ ଜୀବନରେ ଆମ ପାଇଁ ଆଦର୍ଶ ସାଜିଛନ୍ତି, ଯେଉଁମାନେ କିଛି କାମ କରିଛନ୍ତି, ସମାଜ ପାଇଁ ସେମାନଙ୍କର ଅବଦାନ ରହିଛି, ସେହିପରି ବ୍ୟକ୍ତିତ୍ୱମାନଙ୍କୁ ଆମେ ନେଉଛୁ ଆପଣଙ୍କ ପାଇଁ, ଆମେ ଆଣୁଛୁ ଆପଣଙ୍କ ପାଇଁ। ସେମିତି ଏକ ବ୍ୟକ୍ତିତ୍ୱ ଯିଏ ଆମର ଏ ଓଡ଼ିଶା ମାଟିର ଗଞ୍ଜାମ ଜିଲ୍ଲାରେ ଜନ୍ମ ନେଇଥିଲେ ଏବଂ ଅନେକ ବର୍ଷ ଧରି, 5 ଦଶନ୍ଧିରୁ ଉର୍ଦ୍ଧ୍ୱ ବର୍ଷ ଧରି ସେ ଅଛନ୍ତି ବମ୍ବେରେ, ଯାହାକୁ ଆଜି ଆମେ କହୁଛୁ ମୁମ୍ବାଇ। ମୁମ୍ବାଇରେ ଓଡ଼ିଆ ସଂସ୍କୃତି, ପରମ୍ପରା, ଧର୍ମ, ସାହିତ୍ୟ ଏହା ସହିତ ଏତେ ଜଡ଼ିତ ଅଛନ୍ତି, ଯାହାର ପରିସ୍ଫୁଟନ ଆପଣ ଦେଖିବେ ତାଙ୍କ କଥାବାର୍ତ୍ତାରେ, କଥା ଛଳରେ ଯେତେବେଳେ ସେ କହିବେ ଆମକୁ। ସେ ହେଉଛନ୍ତି ଶ୍ରୀ ଭଗବାନ ପଣ୍ଡା। ବର୍ତ୍ତମାନ ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନର ସେ ହେଉଛନ୍ତି ସଭାପତି। ତା ସହିତ ଖାରଘର ମୁମ୍ବାଇରେ ବା ନାଭି ମୁମ୍ବାଇରେ ଯେଉଁ ସୁନ୍ଦର ମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କର ଅଛି, ତାର ସେ ହେଉଛନ୍ତି ଟ୍ରଷ୍ଟି। ଆମ ଗହଣରେ ଅଛନ୍ତି, ବ୍ରହ୍ମପୁରକୁ ଆସିଛନ୍ତି, ଆମ ଷ୍ଟୁଡିଓରେ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ନମସ୍କାର। ନମସ୍କାର। ଏ ସୁନ୍ଦର କଥା ଆମେ ହେବା ଆପଣଙ୍କର ଯେଉଁ 5 ଦଶନ୍ଧିର ମୁମ୍ବାଇ ଏକ୍ସପିରିଏନ୍ସ ବା ଅନୁଭୂତି, ତା ଭିତରେ ପ୍ରଥମେ ଆପଣଙ୍କ ପାଖକୁ ଚାଲିଯାଉଛି ଅତୀତକୁ, ସୁବର୍ଣ୍ଣ ଅତୀତ, ସୁନାର ଅତୀତ। ପ୍ରତ୍ୟେକ ସଫଳତା ପାଇଥିବା ବ୍ୟକ୍ତିତ୍ୱଙ୍କର ଅତୀତ ବି ସେମିତି ସୁନ୍ଦର, ଯାହାକୁ ଆପଣ କହିପାରନ୍ତି ସଂଘର୍ଷମୟ, କିନ୍ତୁ ଆମେ କହୁଛୁ ସୁବର୍ଣ୍ଣ ଅତୀତ, ସୁନ୍ଦର ଅତୀତ। ଆପଣଙ୍କ ଅତୀତ ବିଷୟରେ ଆମକୁ ବିପଦ କୁହନ୍ତୁ। ଯାହା କହିଲେ ଆପଣ ଠିକ କଥା। ବମ୍ବେ ହେଉଛି ଗୋଟେ ମାୟାନଗରୀ। ଏ ମାୟାନଗରୀରେ ପ୍ରବେଶ କରିବାଟା କଷ୍ଟ ମଧ୍ୟ, ସହଜ ମଧ୍ୟ। କିନ୍ତୁ ଯିଏ ଥରେ ଏ ବମ୍ବେ ମାୟାନଗରୀ ଭିତରେ ପଶି ଯାଇଛି, ସେ ମାୟାନଗରୀରୁ କେବେ ହେଲେ ବାହାରି ପାରେନି। ବାହାରି ପାରେନି ଇନ୍ the sense, ସେ ନିଶ୍ଚୟ ଭଲ କାମ କରିଛି ଏବଂ କରିବ ନିଶ୍ଚୟ। କ୍ୱଚିତ ଲୋକମାନେ ବାହାରିବେ ଯେଉଁମାନେ ସକ୍ସେସଫୁଲ ହେଇପାରିନାହାନ୍ତି, ଅଦରୱାଇଜ ମାୟାନଗରୀରେ କିଏ ହେଲେ ଭୋକ ଉପବାସରେ କେବେ ରହିବେ ନାହିଁ। ସେ ମାୟାନଗରୀରେ ପହଞ୍ଚିବା ପୂର୍ବରୁ ଆପଣ ଥିଲେ ଓଡ଼ିଶାରେ, ଆପଣଙ୍କ ବାଲ୍ୟକାଳ କଟିଛି ଓଡ଼ିଶାରେ ଏବଂ ଆପଣ ପିଲାବେଳ ଗଞ୍ଜାମ ଜିଲ୍ଲାରେ କଟିଛି। ଆପଣ ଟିକେ ସେଇ ଅତୀତ ବିଷୟରେ କୁହନ୍ତୁ, ତାପରେ ମାୟାନଗରୀର। ମୋର ଜନ୍ମ ହେଉଛି ଗଞ୍ଜାମ ଜିଲ୍ଲାର ଗୋଟେ ଛୋଟ ଗାଁରେ, ପୁରୁଷୋତ୍ତମପୁର ବ୍ଲକ ପାଖରେ ଅର୍କପୁର ବୋଲି ଗୋଟେ ଛୋଟ ଗାଁଟି ଅଛି, ସେଇଠି ମୋର ଜନ୍ମ 1955ରେ ହୁଏ। କହିବାକୁ ମୋତେ କେବେ ହେଲେ ସଂକୋଚ ହୁଏନି, ବହୁତ ଗରିବ ଘରେ ମୁଁ ଜନ୍ମ ହେଇଥିଲି। ଜନ୍ମ ହେବାର 12 ବର୍ଷ ପରେ ମୋର ବାପା ଚାଲିଗଲେ। ବାପା ଚାଲିଗଲା ପରେ ମୁଁ ଭାବିଲି ମୋର ଯେମିତିକି ମୁଣ୍ଡ ଉପରୁ ଛାତଟି ମୋର ଖସି ପଡ଼ିଲା। ତାପରେ ଭାବିଲି ଆଉ ଏଥର ନିଜକୁ କିଛି ଏଷ୍ଟାବ୍ଲିଶ କରିବାକୁ ପଡ଼ିବ, ଫ୍ୟୁଚରକୁ ନିଜେ ଗଢ଼ିବାକୁ ପଡ଼ିବ। ଯେ ଭଗବାନ ପଣ୍ଡା ତୁମେ କିଏ, ସେ ତମକୁ ନିଜକୁ ନିଜେ ଗୋଟେ ଗଢ଼ିବାକୁ ପଡ଼ିବ। କେତେ ବର୍ଷ ବୟସ ହେଇଥିଲା? ସେତେବେଳେ ମୋତେ 13 ବର୍ଷ ବୟସ। 13 ବର୍ଷ ବୟସରେ ମାଆଙ୍କୁ ମୁଁ କହିଲି, ମା, ମୋତେ ବମ୍ବେ ଯିବାକୁ ଦିଅ। ତ କାନ୍ଦିଲେ ବୋଲି, ହଠାତ୍ ତୋ ଛୋଟ ପିଲା କ'ଣ କରିବ ବମ୍ବେ ବୋଲି? ମୋତେ ଯିବାକୁ ତ ଦିଅ, କାହିଁକି ମୁଁ କିଛି କରିବାକୁ ଚାହୁଁଛି ନା। ତୁ କ'ଣ କରିବୁ ବୋଲି? ମୁଁ କିଛି ଜାଣିନି, ମୋତେ ଯିବାକୁ ଦିଅ ବାସ୍। ମୋ ମନ ଡାକୁଛି। ମୋ ବାପା ନାହାନ୍ତି, ବାପା ଚାଲିଗଲେ। ମୋର ଗାର୍ଡ଼ିଆନ୍ ମୋ ବୋଉ ଅଛନ୍ତି, ଠିକ୍ ଅଛି, କିନ୍ତୁ ଫ୍ୟୁଚର୍ କରିବାକୁ ହେଲେ ଇମୋସନାଲରେ ତ ଫ୍ୟୁଚର୍ ଗଢ଼ି ହେବନି, କିଛି କରିବାକୁ ପଡ଼ିବ। ଆପଣ ମୁମ୍ବାଇ ଗଲେ କାହିଁ, ବମ୍ବେ ଗଲେ କାହିଁ? ବମ୍ବେ ଏଥିପାଇଁ ଯେ ବମ୍ବେ ପ୍ରତି ମୋର ଆଗରୁ ଗୋଟେ ଆତ୍କୃଷ୍ଟ ଥିଲା ଯେ ବମ୍ବେରେ ମିଲ୍ ଗୁଡ଼ାଏ ଅଛି। ତାପରେ ଏଜୁକେସନ୍ ପାଇଁ ମଧ୍ୟ ବମ୍ବେ ଗୋଟେ ଭଲ ହବ୍, ଫିନାନ୍ସିଆଲ ହବ୍ ବୋଲି ସମସ୍ତେ କହନ୍ତି, ସେଇଟାକୁ ଫିନାନ୍ସିଆଲ କ୍ୟାପିଟାଲ ବୋଲି ସମସ୍ତେ କହନ୍ତି। ଏଥିପାଇଁ ବମ୍ବେ ଯାଇକରି କ୍ୟାରିୟର କରିବା ପାଇଁ ମୋର ବହୁତ ଗୋଟେ ଇଚ୍ଛା ଥିଲା, ଗୋଟେ ଆଗ୍ରହ ଅଟୋମେଟିକ୍ ଇନବିଲ୍ଟ, ସେଇଟା ଇନବିଲ୍ଟ। ତାପରେ ଆମର ଗାଁରେ ମଧ୍ୟ ଅନେକ ଲୋକ ବମ୍ବେ ରହୁଥିଲେ। ତ ସେମାନେ ଯଦି ବମ୍ବେରୁ ଆସନ୍ତି, ସମସ୍ତେ ଗାଁର ସବୁ ଲୋକମାନେ ଯାଇକି ତାଙ୍କ ଘରେ ରୁଣ୍ଡ ହେଇଯିବେ। କିଏ ଏବେ ଚକୋଲେଟ୍ ଆଣିଥିବ, ଚକୋଲେଟ୍ ଦେବ, ଚକୋଲେଟ୍ ଲୋକ ଖାଇଦିଅନ୍ତି। ମାନେ ସେ ଗୋଟେ ଇଚ୍ଛା ଥିଲା ମୁଁ ବମ୍ବେ ଯିବି। ଗୋଟେ ଗ୍ଲାମର ଥିଲା ଗୋଟେ, ବମ୍ବେ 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 ବମ୍ବେ, ସେ ଗୋଟେ ଥିଲା ଇଚ୍ଛା। କିନ୍ତୁ ମୁଁ ଜାଣିନଥିଲି ମୁଁ କ'ଣ କରିବି। ବମ୍ବେ ଆସି ପଦାର୍ପଣ କଲେ? ବାସ୍, ବମ୍ବେ ଆସିଲି ଜୁନ୍ 1969ରେ ପଦାର୍ପଣ କଲି। କଲା ପରେ ଭାବିଲି ଏବେ କ'ଣ କରିବି, ତ ପୁରା ଅନ୍ଧାର ମୋତେ ଆସୁଛି। ତାପରେ ମୋର ଭାଇ ଥିଲେ, ଅବଶ୍ୟ ବଡ଼ ଭାଇ ମୋର ସେ ଟାଇମ୍ରେ ଥିଲେ। ତ ବଡ଼ ଭାଇଙ୍କୁ ମୁଁ କହିଲି, ମୁଁ ତ ପଳେଇ ଆସିଛି। ନା, ତୁ ଆସ ରହିବୁ ଘରେ। ମୁଁ ବୋଲି ମୁଁ କାହାର ଘର ରହିବା ପାଇଁ ଆସିନି, ମୁଁ ଆସିଛି, ମୋତେ ଗୋଟେ ଥଇଥାନ କରିବା ପାଇଁ ଗୋଟେ ଚେଷ୍ଟା କରିଦିଅ। ତ ଯାହା ହଉ, ଭାଇ ଗୋଟେ ବଙ୍ଗାଳୀ ଭଦ୍ରଲୋକ ସାଙ୍ଗରେ କଥା ହେଇକି ସେ ଥଇଥାନ ମୋତେ କରେଇଦେଲେ। ତା ପରଠୁ ମୁଁ ଆଉ ପଛକୁ ଅନେଇନି। ତାପରେ ଇମିଡ଼ିଏଟଲି ଭାବିଲି ଯେ ମୋର ଏଜୁକେସନ୍ କେମିତି କରିବି। ମୁଁ ଚାକିରି କରିବାକୁ ଆରମ୍ଭ କଲି, ଅଡ୍ ଜବ୍ସ ମୁଁ କରିବା ଆରମ୍ଭ କଲି ଦିନବେଳେ। ତାପରେ ଖୋଜିଲି ନାଇଟ୍ ସ୍କୁଲ କେଉଁଠି ଅଛି। ନାଇଟ୍ ସ୍କୁଲଟେ ପାଇଲି। ତ ସେଠି ଆଡ଼ମିସନ୍ ପାଇଁ ଗଲାବେଳେ ମୁଁ 8th pass କରିକି ଯାଇଥିଲି ମୁଁ ଆମର ଗାଁରୁ। ତ ସେମାନେ କହିଲେ ଓଡ଼ିଆ ମାନେ କ'ଣ, ଓଡ଼ିଶାଟା କ'ଣ, ମାନେ ସେମାନେ ଏଇଭଳିଆ ପ୍ରଶ୍ନ ପଚାରିଲେ ସ୍କୁଲରେ, ଯେଉଁଟାକି ମୋତେ ବହୁତ ଇନସଲ୍ଟ ଫିଲ୍ ହେଲା। କାହିଁକି ଓଡ଼ିଶାଟା ଏତେ ପୁରୁଣା, ଓଡ଼ିଶା 1936ରେ ହେଇଛି ଆଉ ଏ 1962ରେ ମହାରାଷ୍ଟ୍ର। ତେବେ ମହାରାଷ୍ଟ୍ର ଏତେ ଉପରେ, ଓଡ଼ିଶାରେ ତଳ କାହିଁକି ଅଛି? ନିଜକୁ ଖରାପ ଲାଗିଲା। ଖରାପ ଲାଗିଲା, ଗୋଟେ ଇନସଲ୍ଟ ଫିଲ୍ ହେଲା। ସେତେବେଳେ ମନସ୍ଥ କରିଥିଲି ଯେ ଆଜି ନାହିଁ କାଲି ମୁଁ ଓଡ଼ିଆମାନଙ୍କ ପାଇଁ କିଛି କରିବି, ଓଡ଼ିଆ ଜାତି ପାଇଁ, ଓଡ଼ିଶା ମାଟି ପାଇଁ, ଓଡ଼ିଆ ଭାଷା ପାଇଁ କିଛି ନା କିଛି। ଏତେ ବଡ଼ ଐତିହ୍ୟ, ଏତେ ବଡ଼ ପରମ୍ପରା ସଂସ୍କୃତିର ରାଜ୍ୟ ଆମର, କିନ୍ତୁ ସେତେବେଳେ ଆପଣ ଲାଗିଲା ଯେ ପଛରେ ବୋଧେ ମାନେ ରହିଯାଇଛନ୍ତି ଆମ ଓଡ଼ିଆ ମାନେ, ମତେ ଆଗକୁ ଯିବାକୁ ପଡ଼ିବ, କିଛି କରିବି ବୋଲି। ଷ୍ଟ୍ରଙ୍ଗ ଫିଲିଂ ଗୋଟେ ଆସିଲା, ମତେ ଇନସଲ୍ଟ ଲାଗିଲା ଗୋଟେ। ତାପରେ ସେତେବେଳେ ତ କିଛି କହିପାରୁନଥିଲି, କିନ୍ତୁ ଗୋଟେ ମନସ୍ଥ କରିଥିଲି ଯେ ୟେସ୍, ଦିନ ଆସିବ କରିବା। ତ ଯାହା ହଉ, ସେମାନେ ଆଡ଼ମିସନ୍ ମୋତେ 9thରେ ଦେଲେନି। ବହୁତ କଷ୍ଟ ଚ୍ୟାଲେଞ୍ଜିଂ କରିବାକୁ ପଡ଼ିଲା, ମୋତେ ଟେଷ୍ଟ ଦେବାକୁ ପଡ଼ିଲା। ଫାଇନାଲି ମୋତେ ପୁଣି 8thରେ ଆଡ଼ମିସନ୍ ଦେଲେ। 2 ବର୍ଷ ମୁଁ ଲସ୍ କରିଥିଲି। ତାପରେ 8th ହେଲା ଇଂଲିଶ ମିଡ଼ିୟମରେ, ପୁଣି ମେଟ୍ରିକୁଲେସନ୍ ହେଲା, ବିକମ୍ ସରିଲା। ପ୍ରଥମ ପାହାଚ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲା ପରେ, ଆହ୍ୱାନକୁ ଗ୍ରହଣ କଲା ପରେ କୋଉଠି ସେ ପାହାଚ ଥିଲା? ସେଇଟା ପାହାଚ ପାଇଲି ମୁଁ, ଗୋଟେ କ୍ଲବ୍ ଅଛି, ନ୍ୟାସନାଲ ସ୍ପୋର୍ଟସ କ୍ଲବ୍ ବୋଲି ଗୋଟେ କ୍ଲବ୍, ଯୋଉଟାକି all elite people of the country. ତ ସେଠି ମୁଁ ଗୋଟେ ପୋଜିସନ୍ ପାଇଲି, ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ହିସାବରେ ପୋଷ୍ଟ ପାଇଲି। ତ ସେଠି ଦେଖିଲି ଯେ ଗ୍ଲାମର କ'ଣ ଆଉ ମାନେ ରିଚ୍ ମାନେ କ'ଣ, ରିଚ୍ର ମିନିଂଟା କ'ଣ, ସେଠି ମୁଁ ଦେଖିଲି। ମାନେ the filthy rich people are the members over there. ତ ସେମାନଙ୍କୁ ସେଠି ମୁଁ ଦେଖିଲି। ତାପରେ ଦେଖିଲା ପରେ ମୋତେ ଗୋଟେ ଇଣ୍ଟରେଷ୍ଟ ଆସିଲା। ସେମାନଙ୍କର ବ୍ୟବହାର, ଆଚାର, କଥାବାର୍ତ୍ତା। ସବୁ କିଛି, ଫିଲ୍ମ ଷ୍ଟାର ହେଲା, ସିଙ୍ଗର୍ସ ହେଲା, ପ୍ରଡ୍ୟୁସର, ମ୍ୟୁଜିକ ଡାଇରେକ୍ଟର, ସିଙ୍ଗର୍ସ, ସମସ୍ତଙ୍କୁ ମୁଁ ଦେଖିଲି ସେଠି ସେ କ୍ଲବ ଭିତରେ। ତାପରେ ମୁଁ ଜଏନ୍ କଲି ୱିଲିଂଡନ୍ ସ୍ପୋର୍ଟସ କ୍ଲବ। ୱିଲିଂଡନ୍ ସ୍ପୋର୍ଟସ କ୍ଲବ ହେଉଛି, ସେଟା ହେଉଛି the another elite club of India. ମାନେ who and who you will find in Willingdon Sports Club. ମାନେ ଆପଣ ଇଣ୍ଡଷ୍ଟ୍ରିଆଲିଷ୍ଟ କୁହନ୍ତୁ କିମ୍ବା ଟପ୍ ମୋଷ୍ଟ ବ୍ୟୁରୋକ୍ରେଟ୍ସ କୁହନ୍ତୁ, ଏଇଭଳି ଲୋକ ଆପଣ ପାଇବେ ସେଇଠି। ଟାଟା, ବିର୍ଲା, ଜାମସେଦଜୀ, କଙ୍ଗୋ, ଏମାନଙ୍କ ସବୁ ଆପଣ ପାଇବେ ସେଇଠି। ତାପରେ ସେଇ ଯୋଉ କ୍ଲବ ଗଲେ ଆପଣଙ୍କର, ଯୋଉଠି ଏଇ ସବୁ ବିରାଟ ବ୍ୟକ୍ତିତ୍ୱ ଦେଖା କଲେ, ସାକ୍ଷାତ ହେଲା, କଥାବାର୍ତ୍ତା ହେଲା, ତାପର ଷ୍ଟେପ୍ ଆପଣ? ତାପର ଷ୍ଟେପ୍ରେ ସେଇଟା ହେଲା ପରେ ପୁଣି ସେ ମୁଁ କ୍ଲବ ପୁଣି ଚେଞ୍ଜ କଲି। ସେଟା ମୁଁ ସିଫ୍ଟ କଲି ବମ୍ବେ ପ୍ରେସିଡେନ୍ସି ଗଲ୍ଫ କ୍ଲବ ଲିମିଟେଡ୍। ବହୁତ ବଡ଼ କ୍ଲବ, ଯୋଉଟା କି ଆପଣ ଭାରତର ଗୋଟେ ବଡ଼ କ୍ଲବ। ଇଣ୍ଟରନ୍ୟାସନାଲ କ୍ଲବ। ଏଥିପାଇଁ ଇଣ୍ଟରନ୍ୟାସନାଲ, ସେଠି ସବୁ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଗଲ୍ଫର ସେଠି ହୁଏ। କାହିଁ ଗଲ୍ଫଟା ଏବେ ଅଲିମ୍ପିକରେ ସ୍ଥାନ ପାଇଛି, ସେଟା that was because of mainly ସେଠି ମୋର ବହୁତ ଏଫର୍ଟ ଥିଲା ଅଲିମ୍ପିକରେ ସେଟାକୁ ଆଡ୍ କୋଉ ପଦବୀରେ ଆପଣ ସେଠି ଆସିଲେ? ସେଠି ମୁଁ ସେକ୍ରେଟାରୀ ହିସାବରେ ଆସିଲି। 2001ରେ ମୁଁ ଜଏନ୍ କଲି। ପରବର୍ତ୍ତୀ କାଳରେ 2006ରେ I became the CEO of Bombay Presidency Golf Club. ଅନେକ ଗୁଡ଼ିଏ ଭଲ ଭଲ ଟୁର୍ଣ୍ଣାମେଣ୍ଟ ମୁଁ କରିପାରିଛି ସେଠି, ଅଲ୍ ଇଣ୍ଡିଆ କାହିଁକି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ମୁଁ କରିପାରିଛି। ତାପରେ ମୁଁ ନିଜେ ମଧ୍ୟ ମୁଁ ଗଲ୍ଫ ଖେଳେ, ଅନେକ ଗୁଡ଼ିଏ ଟ୍ରଫି ମଧ୍ୟ ମୁଁ ସେଇଠୁ ମୁଁ ପାଇଥିଲି। ତାପରେ ଗଲ୍ଫକୁ ଅଲିମ୍ପିକରେ ନେବା ପାଇଁ ମୋର ବହୁତ ସ୍ଥାନ ଥିଲା। ମାନେ ସବୁ ଗଲ୍ଫ କ୍ଲବକୁ ଏକାଠି କରିକି ଗଲ୍ଫଟା କ'ଣ, ସେ କେମିତି ପ୍ରଡ୍ୟୁସ୍ କରୁଛନ୍ତି, ଗଲ୍ଫର୍ସ ପ୍ରଡ୍ୟୁସ୍ କରାହେଉଛି, ସେମାନଙ୍କର ମାନ୍ୟତା କେମିତି ଦିଆଯିବ, ଏସବୁ ବିଷୟରେ ଅନେକ ମୁଁ ରିସର୍ଚ୍ଚ କରିଥିଲି ଆଉ ସେଇଟାକୁ ମୁଁ ୱାର୍ଲଡ ଲେଭେଲକୁ ମୁଁ ନେଇଥିଲି। ଗୋଟେ 12 ବର୍ଷର ଛୋଟ ପିଲା ସ୍ୱପ୍ନ ଦେଖି ତାକୁ ସାକାର କରିବା ପାଇଁ ଦୃଢ଼ତାର ସହିତ ବମ୍ବେ ନଗରରେ ପହଞ୍ଚିଲା। ଅନେକ ଦଶନ୍ଧି ବିତିଗଲା ପରେ ଧୀରେ ଧୀରେ ମାୟାନଗରୀକୁ ଜାଣିଲା ଏବଂ ଶେଷରେ ଗୋଟେ ଆନ୍ତର୍ଜାତୀୟ ଗୋଲ୍ଫ ଖେଳକୁ କଣ୍ଡକ୍ଟ କରିପାରିଲା, ପରିଚାଳନା କରିପାରିଲା, ନିଜେ ମଧ୍ୟ ଗୋଲ୍ଫ ପ୍ଲେୟର ହେଲା। ସେଇଠୁ ହଠାତ୍ ଏ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏବଂ ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନ, ସେଠିକୁ ଆପଣ କେମିତି ଆସିଲେ? ସେଇ ଯେଉଁ ଇଚ୍ଛା ଥିଲା ଯେ ଆପଣଙ୍କର ଆଡମିସନ ବେଳେ ଅଷ୍ଟମ ଶ୍ରେଣୀରେ ଓଡ଼ିଶାକୁ ଯିଏ ଟିକେ ଅନ୍ୟ ଚକ୍ଷୁରେ ଦେଖିଥିଲେ, ଯେଉଁଟା ଆପଣ ଭଲ ଲାଗିନଥିଲା, ସେଇଟା କାରଣ ଥିଲା କି? ସେଇଟା ଆକ୍ଚୁଆଲି ସେଇଟା କାରଣ ଥିଲା। ମୁଁ ଯେମିତି କହିଲି, ମୋର ଆଗରୁ ଯେଉଁ ପିଲାବେଳେ ଯେଉଁ ମୋତେ ଆଡମିସନ ମିଳିନଥିଲା, ସେଇ ଟାଇମରେ ମୋତେ ବହୁତ ଦୁଃଖ ହୋଇଥିଲା ଯେ ଓଡ଼ିଶାକୁ ଏମାନେ କାହିଁକି ହୀନ ଚକ୍ଷୁରେ ଦେଖୁଛନ୍ତି। ମୋ ଓଡ଼ିଶାକୁ, ମୋ ଓଡ଼ିଶା, ମୋର ଏକଦମ ଚମତ୍କାର ସୁନ୍ଦର ଅନନ୍ୟ ଓଡ଼ିଶା, ଯୋଉଟା ମୁଁ ନିଜେ ଫିଲ୍ କଲି। ମୁଁ ନିଜେ 8th pass କରିଛି, ଇଂଲିଶରେ 100%, ମ୍ୟାଥମେଟିକ୍ସରେ 100 out of 100। ଏଇଭଳି ଷ୍ଟୁଡେଣ୍ଟକୁ ତମେ କହୁଛ ନା ଆମେ ତମକୁ 8 ପାସ୍ କରିଛୁ ତ ତମେ ଫିଫ୍ଥରେ ଆଡମିସନ ଦେବୁ, ନାଇନ୍ଥରେ ଦେବୁନି, because you are from Odisha. This is not on. ତାପରେ ମୁଁ ଚ୍ୟାଲେଞ୍ଜ କରିବାରୁ ସେମାନେ ନିଜେ ଦେଖିଲେ, ଆରେ ପିଲାଟି ଏକ୍ଜାମରେ ଇଂଲିଶରେ 75% ପାଇଲା, ମ୍ୟାଥମେଟିକ୍ସରେ ପୁରା 10% ପାଇଲା। ସେମାନେ ବାଧ୍ୟତାମୂଳକ ମୋତେ ପୁଣି ଏଇଟ୍ଥରେ ଦେଲେ। ଗୋଟେ ବର୍ଷ ଲସ୍ ହେଲା, ନେଭର ମାଇଣ୍ଡ, ମୋତେ କମ୍ପ୍ରମାଇଜ କରିବାକୁ ପଡ଼ିଥିଲା। ଅଦମ୍ୟ ଇଚ୍ଛାଟା ଥିଲା। ସେଇ ଯୋଉ ଥିଲା ଗୋଟେ ଇଚ୍ଛା ଯେ ସେଥିପାଇଁ ଭାବିଲି ମୁଁ ଯେ ଯଦି ମୋତେ ଓଡ଼ିଆ ପାଇଁ ଏବଂ ଓଡ଼ିଶା ପାଇଁ କିଛି କରିବାକୁ ହେବ, ତାହେଲେ ଏକମାତ୍ର ମାଧ୍ୟମ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ହେଲେ ପ୍ରଥମେ ଆପଣଙ୍କର ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘ ଆରମ୍ଭ ହେଲା ନା ପ୍ରଥମେ ଜଗନ୍ନାଥ ମନ୍ଦିର? ପ୍ରଥମେ ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘ ଆରମ୍ଭ ହେଲା 1998ରେ। 1998 ମସିହାରେ ଏ ସଂସ୍ଥାଟି ଆରମ୍ଭ ହେଲା କେବଳ ଓଡ଼ିଆ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ତ ଗରିବ ଲୋକମାନେ ଆସୁଥିଲେ ମେନଲି ଓଡ଼ିଶାରୁ, ସେମାନଙ୍କୁ ଟ୍ରିଟମେଣ୍ଟ ପାଇଁ ସେମାନଙ୍କୁ କିଏ ସାହାଯ୍ୟ କରୁନଥିଲା, ତାଙ୍କୁ କିଛିଟା ସାହାରା ଦେବା ପାଇଁ ଆରମ୍ଭ ସେଇଟା ଆରମ୍ଭ ହୋଇଥିଲୁ 1998 ସାଲରେ। ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନ, ସର୍ଟରେ ଆମେ କହୁ ମୋଆ କିମ୍ବା ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘ। ସେଠୁ ଆରମ୍ଭ ହୋଇଥିଲା ଏଇ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାରେ। ସାଇକ୍ଲୋନ ହେଇଗଲା, ସେଠି ଯାଇକି ତାଙ୍କୁ ବାଣ୍ଟିବାରେ, ରିଲିଫ ବାଣ୍ଟିବାରେ, ଏଇ କାର୍ଯ୍ୟରେ ଆମେ ଆରମ୍ଭ କଲୁ। ଆରମ୍ଭ କରି କରି କରିକି 2003 ମସିହାରେ ମନସ୍ଥ କଲୁ ଆମେ କିଛି ତ କରିବା ଓଡ଼ିଆ ଜାତିକମାନଙ୍କ ପାଇଁ। ସେଥିପାଇଁ ମୋର ଷ୍ଟ୍ରଙ୍ଗ ମୋର ପଏଣ୍ଟ ଥିଲା ଯେ ଯଦି ଆମକୁ ପୁସ୍ କରିବାକୁ ପଡ଼ିବ ଓଡ଼ିଆ ଜାତି ଏବଂ ଓଡ଼ିଆର ଗୌରବ, ଲର୍ଡ ଜଗନ୍ନାଥ ହେଉଛନ୍ତି ଏକମାତ୍ର ଉପାୟ, ଆମର ପ୍ରକଳ୍ପ। ମହାପ୍ରଭୁ ଜଗନ୍ନାଥ ଓଡ଼ିଆର ଜଗନ୍ନାଥଙ୍କୁ ଓଡ଼ିଆ ତାଙ୍କୁ ନେଇ ଆମେ କରିବା। ଗୋଟେ ଲେଟର ଆମେ ଲେଖିଦେଲୁ ସିଡ୍କୋକୁ ଯେ ଆମକୁ ଗୋଟେ ଜାଗା ଦିଆଯାଉ ଯୋଉଠିକି ଆମେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରଟି ନିର୍ମାଣ କରିବୁ। କେତେ ବର୍ଷ ଲାଗିଲା ଆପଣଙ୍କୁ ମନ୍ଦିର ତିଆରି କରିବା ପାଇଁ? ଆଗ ଆମେ ଆମକୁ ଜାଗାଟି ମିଳିଲା 2010 ମାର୍ଚ୍ଚ ମସିହାରେ। 2011 ମସିହାରେ ଛୋଟ ମନ୍ଦିରଟି ନିର୍ମାଣ କଲୁ ଆମେ। ଠାକୁର ଆସିଗଲେ, ବିଗ୍ରହ ଆସିଗଲେ ଭୁବନେଶ୍ୱରରୁ। 2011 ମସିହା ଜାନୁଆରୀ 23 ତାରିଖ ଦିନ ପ୍ରତିଷ୍ଠା ହେଲେ ମହାପ୍ରଭୁ ବମ୍ବେରେ। ଏଇ ଯୋଉ ଭବ୍ୟ ମନ୍ଦିର ଆମେ ଦେଖୁଛୁ, ଆମ ପାଖରେ କିଛି କ୍ଲିପିଂ ଅଛି, ଭାବୁଛି ଆମର ଯୋଉ ଦର୍ଶକ ବନ୍ଧୁ ଅଛନ୍ତି, ସୁନ୍ଦର କ୍ଲିପିଂ ଅଛି ଆମର ଏଇ ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନ ଦ୍ୱାରା ଯୋଉ ପ୍ରତିଷ୍ଠିତ ହେଇଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଖାରଘରଠାରେ, ଆମେ ତାର ଦେଖାଉଛୁ। ସେଇ କ୍ଲିପିଂ ହଉଛି ଆମର 2015 ମସିହାରେ। ଭାବିଲି ମୁଁ ଯେ ଠାକୁର ଗୋଟେ ଆମର ଠାକୁର ମାନେ ଯିଏ 60 ପଉଟି ଖିଆ ଭୋଗ ଖିଆ ଠାକୁର, ବିଶ୍ୱ ବ୍ରହ୍ମାଣ୍ଡର 22 ପାହାଚ ଉପରେ ଚଢି ଚଢି ଯିବ, ସିଏ ଛୋଟ ମନ୍ଦିରରେ କ'ଣ, ତାଙ୍କର ରିଏଲ ମହଲ ତାଙ୍କୁ ଦରକାର। 2015 ମସିହାରେ ଆମେ ନିର୍ମାଣ ଆରମ୍ଭ କଲୁ ଏଇ ଭବ୍ୟ ମନ୍ଦିର, ବଡ଼ ମନ୍ଦିର। 3 ବର୍ଷ ଲାଗିଲା ଆମକୁ ବଡ଼ ମନ୍ଦିର ତିଆରି କରିବା ପାଇଁ। ସେଥିରେ ଯୋଉ କାରିଗର ମାନେ ସମସ୍ତେ ଓଡ଼ିଆ। ମେନ୍ ମନ୍ଦିର ଯିଏ କରିଛନ୍ତି RCC structure, ସିଏ ମଧ୍ୟ ଆମର ଓଡ଼ିଆ, କଳାହାଣ୍ଡିର ଜଣେ ଲୋକ ସାହୁ ବୋଲି। ସବୁ କମ୍ପ୍ଲିଟ ଓଡ଼ିଆ କାରିଗର ମାନଙ୍କୁ ନେଇ ସେ ମନ୍ଦିରଟି ନିର୍ମାଣ ହେଇଛି। 3 ବର୍ଷ ଆମକୁ ଲାଗିଥିଲା। ଆମେ ଆସିଛୁ, ସମାଜ ଆମକୁ ବହୁତ କିଛି ଦେଇଛି, ଏ ସଂସାର ଆମକୁ ବହୁତ କିଛି ଦେଇଛି, ପିତାମାତା ଆମକୁ ଆଶୀର୍ବାଦ କରି ଜନ୍ମ ଦେଇଛନ୍ତି ଏବଂ ଆମର ପ୍ରତିବଦଳରେ ସଂକଳ୍ପ ରହିଛି, ଆଶା ରହିଛି, ଠିକ୍ ଯେମିତି ଶ୍ରୀଯୁକ୍ତ ପଣ୍ଡାଙ୍କ ଭଳିଆ କିଛି କରିବା। ଆମର ମଧ୍ୟ ବିଶ୍ୱାସ ଅଛି ଆଗାମୀ ଭବିଷ୍ୟତରେ ଆପଣ ଆହୁରି ନିଜକୁ ସୁଦୃଢ଼ କରିବେ, ମନୋବଳ ଆହୁରି ସୁଦୃଢ଼ ହେବ ଏବଂ ସମାଜ ପାଇଁ ଅନେକ ଆଶା ଓ ସଂକଳ୍ପ ନେଇକି ଯାହା ଚିନ୍ତା କରିଛନ୍ତି ସେଇ ଚିନ୍ତାକୁ ସାକାର କରିବେ। ନମସ୍କାର। ନମସ୍କାର। ଆଳାପ ଅନ୍ତରଙ୍ଗ।